ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ମହିଳାମାନଙ୍କ ବିଷୟରେ କିଛି ସାଇକୋଲୋଜିକାଲ ଫ୍ୟାକ୍ଟସ୍। ମହିଳାମାନେ ପୁରୁଷଙ୍କ ଅପେକ୍ଷା ଅଧିକ ଦିନ ବଞ୍ଚି ରହନ୍ତି କାରଣ ସେମାନଙ୍କର ପ୍ରତିରକ୍ଷା ପ୍ରଣାଳୀ ପୁରୁଷଙ୍କ ଠାରୁ ଭଲ ଅଟେ। ଜଣେ ମହିଳା କିଛି ସମୟ ଗୁପ୍ତ ରଖିବାର ହାରାହାରି ସମୟ ହେଉଛି 47 ଘଣ୍ଟା 15 ମିନିଟ୍। 100 ବର୍ଷ ବୟସରେ ପହଞ୍ଚୁଥିବା 5 ଜଣ ବ୍ୟକ୍ତିଙ୍କ ମଧ୍ୟରୁ 4 ଜଣ ହେଉଛନ୍ତି ମହିଳା। ପ୍ରତ୍ୟେକ ମହିଳା ନିଜ ଜୀବନ କାଳ ଭିତରେ ପ୍ରାୟ 2 କିଲୋ 600 ଗ୍ରାମ ଲିପଷ୍ଟିକ୍ ପ୍ରୟୋଗ କରିଦେଇଥାନ୍ତି। ଜଣେ ବ୍ୟକ୍ତି ଯଦି 1 ସପ୍ତାହ ପାଇଁ ଘରୁ ବାହାରକୁ ଯାଆନ୍ତି ତେବେ ସେ ପ୍ରାୟ 5 ହଳ ପୋଷାକ ପ୍ୟାକ୍ କରନ୍ତି, କିନ୍ତୁ ସେହିଠାରେ ଯଦି ଜଣେ ମହିଳା ପ୍ରାୟ 7 ଦିନ ବା 1 ସପ୍ତାହ ପାଇଁ ବାହାରକୁ ଯାଆନ୍ତି ତେବେ ସେ ପ୍ରାୟ 21ଟି ପୋଷାକ ପ୍ୟାକ୍ କରନ୍ତି। ମହିଳାମାନଙ୍କର ପସନ୍ଦ ବଡ଼ ଲିଙ୍ଗ ନୁହେଁ, ବରଂ ଅଧିକ ସମୟ ସେକ୍ସ ଟାଇମ୍ ହେଉଛି ସେମାନଙ୍କର ଅତ୍ୟଧିକ ପସନ୍ଦ। ମହିଳାମାନେ ପୁରୁଷଙ୍କ ଅପେକ୍ଷା ଏକ ଭଲ ଗନ୍ଧ ନେଇ ଜନ୍ମ ହୋଇଥାନ୍ତି। ମହିଳାମାନଙ୍କୁ ଅଧିକ କଷ୍ଟ ଦେଉଥିବା ବିଷୟ ହେଉଛି ଯେତେବେଳେ ସେ ନିଜର କୁମାରୀତ୍ୱ ହରାଇବା ପାଇଁ ଏକ ଭୁଲ ଲୋକ ବାଛିଥାନ୍ତି। ସେମାନେ ନିଜ ପାଇଁ ସୁନ୍ଦର ପୋଷାକ ବାଛନ୍ତି କିନ୍ତୁ ପୁଅଙ୍କ ପାଇଁ ନୁହେଁ। ଜଣେ ବୟସ ପୁରୁଷଙ୍କର ଏକ ମହିଳାଙ୍କ ଅପେକ୍ଷା ପ୍ରାୟ 50% ଅଧିକ ମାଂସପେଶୀ ଥାଏ। ମହିଳାମାନେ ହାରାହାରି 19 ଯୋଡ଼ା ଜୋତା ଏବଂ ଚପଲର ବ୍ୟବହାର କରନ୍ତି, କିନ୍ତୁ ସେଥିମଧ୍ୟରୁ ମାତ୍ର 7 ଯୋଡ଼ି ଫ୍ରିକ୍ୱେଣ୍ଟଲି ବା ସବୁବେଳେ ବ୍ୟବହାର କରିଥାନ୍ତି। ମହିଳାମାନେ ସର୍ବଦା ସଚ୍ଚୋଟ ଉତ୍ତର ଚାହାନ୍ତି ନାହିଁ। ବେଳେବେଳେ ସେମାନେ କେବଳ ଟିକେ ଚିନ୍ତା ଏବଂ ଟିକେ ଆଶ୍ୱାସନାକୁ ଆବଶ୍ୟକ କରନ୍ତି। ମହିଳାମାନଙ୍କର ହାରାହାରି ଯୋନିର ଗଭୀରତା 3ରୁ 4 ଇଞ୍ଚ ପର୍ଯ୍ୟନ୍ତ ହୋଇଥାଏ। ଏହି ଚ୍ୟାନେଲଟିକୁ ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।